ଅବିର ପୁନେଇ ଉପଲକ୍ଷେ ଆମ ଗାଁରେ କ'ଣ ପାଇଁ ଏମିତି ଅଦିନିଆ ରଥ ଜାଣିବା ପାଇଁ ଶେଷ ଯାଇ ଦେଖନ୍ତୁ। ସନ୍ଧ୍ୟାବେଳେ ଆମେ ମା ଆଉ ଝିଅ ଦୁଇଜଣ ରେଡ଼ି ହେଇଗଲୁ ବାହାରକୁ ଯିବା ପାଇଁ, ମାନେ ମେଳାକୁ। ମୁଣ୍ଡରୁ ତ ଅଢୁଣି ଖସି ହେଉଛି, ମୁଁ କ'ଣ କରିବି। ମୋ ଝିଅ ଏଠି ରେଡ଼ି ହେଇକି ହାଇ କରୁଛି ସମସ୍ତଙ୍କୁ, ଆଉ ସିଏ ରେଡ଼ି ହେଇଛି ବୋଲି ଜଣେଇଦେଲା। ଏମିତି ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ମା ଝିଅ ଆମେ ରାସ୍ତାରେ ଚାଲିଛୁ, ଅନ୍ଧାର ବି ହେଇଗଲାଣି। ଏଉଠୁ କତରୁ ଲାଇଟ୍ ଷ୍ଟାର୍ଟ ହେଇଛି, ବାଲ ଲାଇଟ୍ ସବୁ ଲାଗିଛି। ଏଇଟା ଆମେ ଯାଉଛୁ ମେଳାକୁ, ରାସ୍ତାରେ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ମେଳା ପହଞ୍ଚିଗଲୁ। ମେଳାଟା ଛୋଟ ମେଳା କିନ୍ତୁ ଖୁସି ଲାଗେ ମେଳା ବୁଲିବା ପାଇଁ, ସେଥିପାଇଁ ମୋ ଝିଅକୁ ନେଇକି ଆସିଗଲି। କେତେ ଲୋକମାନେ ଆସିଗଲେ ଦେଖନ୍ତୁ, ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଦୋକାନ ବସିଛି। ଆଉ ଦେଖନ୍ତୁ ଠାକୁରଙ୍କ ରଥ ଆରମ୍ଭ ହେଲା, ବାହାରିଲା। ଖୋଳ କୀର୍ତ୍ତନ ସହ ଛୁଆମାନେ ବି ଚାଲିଛନ୍ତି କେତେ ଖୁସିରେ। ଆଉ ଏଟା ଗୋଟେ ଏମିତି ଗୋଟେ ପୂର୍ବପୁରୁଷରୁ ରହି ଆସିଛି। ଆଉ ଏଟା ଆମେ ଠାକୁରବାଡ଼ି ବୋଲି କହୁ ଏଠି, ସେଥିପାଇଁ ରଥ ଏଇ ମାଘ ମାସରେ ହିଁ ବସେ। ଏଇଠି ରଥ ଅଟକିଲା ପରେ ଦେଖନ୍ତୁ ଆମେ ଗଲେ ଦୋକାନ ପାଖକୁ। ଦୋକାନ କ'ଣ ଦୋକାନ ବସିଛି ଦେଖିବା। ଏଠି ବୁଟ ମଟର ଯେତିକି ସବୁ ସ୍ନାକ୍ସ ଜିନିଷ, ଆଉ ଖେଳନା, ଗୋଟେ ଖେଳନା ଦୋକାନ ବସିଥିଲା। ଏଠି ଖେଳନା ଦୋକାନରୁ ମୁଁ କିଛି ଜିନିଷ କିଣିଲି। ତାପରେ ଆଳୁଦମ କିଣିଲି ମୋ ଶାଶୁଙ୍କ ପାଇଁ। ଏଠି ଆଳୁଦମ ଭାଇ କେମିତି ସୁନାର ରୂପା ଠାରୁ ବି ଅଧିକ ତଉଲୁଛନ୍ତି ଆଳୁଦମକୁ। ଆରେ ଭାଇ ଆଉ ଟିକେ ଦିଅ ନା। ତାପରେ ଆମେ ମାଡ଼ି ବସିଲୁ ଗୁପଚୁପ ଭାଇଙ୍କ ଉପରେ। ଭାଇ 10 ଟଙ୍କାରେ କେତେଟା ଦଉଛ? ସେ କହିଲେ 10 ଟଙ୍କାରେ ଝିଅ ମୁଁ 6ଟା ଦେଉଛି। ମୁଁ କହିଲି ଠିକ୍ ଅଛି, ଆମକୁ ମା ଝିଅକୁ 20 ଟଙ୍କାରେ ତୁମେ ଦେଇଦିଅ। ଆମେ ଠେଲା ଗାଡ଼ି ପାଖରେ ପହଞ୍ଚିଗଲୁ, ଆଉ ଦୁନା ଠେଗେଇକି ଠିଆ ହେଇଗଲୁ। ମୋ ଝିଅ ଦେଖନ୍ତୁ କେମିତି ଛିଡ଼ା ହେଇଛି ଖାଇବା ପାଇଁ। ମୁଁ ବି ବିକଳିଆଙ୍କ ଭଳି ଛିଡ଼ା ହେଇଗଲି। ମାଉସୀ ଏଠି କହୁଛନ୍ତି ଗୋଟେ ମଜା କଥା, ଯେ ସେ କଲିକତା ଯାଇଥିଲେ, ଆଉ ସେଇଠୁ ଯେଉଁ ଦେଖିଲେ ତେନ୍ତୁଳି ଦଳା ଗୋଡ଼ରେ, ସେଇଠୁ କତିରୁ ସେ ଗୁପଚୁପ ଖାଇବା ଛାଡ଼ି ଦେଇଛନ୍ତି। ମୁଁ କହିଲି ଆରେ ମାଉସୀ, ଗାଁରେ ଏମିତି ହୁଏନି। ତାପରେ ମୋ ଝିଅ ଜିଦି କଲା ଆଇସ୍କ୍ରିମ୍ ଖାଇବା ପାଇଁ। ମୁଁ ବହୁତ ମନା କଲି କିନ୍ତୁ ସେ ମାନିଲାନି, ତାକୁ ଆଇସ୍କ୍ରିମ୍ ଦେବା ପାଇଁ ପଡ଼ିଲା। ତାପରେ ମୁଁ କ'ଣ ଆଉ ଛାଡ଼ିବି ଦହିବରାକୁ ଦେଖିକି ମୋର ତ ଲାଳ ଗଡ଼ିଲା ପାଟିରୁ। ଦହିବରା ନେଲି ପ୍ୟାକିଂ କରିକି। ତାପରେ ଶେଷରେ ଭଗବାନଙ୍କୁ ଦର୍ଶନ କଲେ ସମସ୍ତେ, ରଥରେ ଚଢ଼ିକି ଭଗବାନଙ୍କୁ ନମସ୍କାର କରୁଛନ୍ତି। ଫାଇନାଲି ମୁଁ ଘର ପହଞ୍ଚିଗଲି। ଏଠି ଜେଜେ ନାତୁଣୀ ଆଇସ୍କ୍ରିମ୍ ଖୁଆଖୁଇ ହେଉଛନ୍ତି। ଆଉ ଦେଖନ୍ତୁ ମୁଁ କ'ଣ ମେଳାରେ ସବୁ ଆଣିଛି। ବେଶୀ କିଛି ନୁହେଁ, ଗୋଟେ ତ ଖେଳନା ଦୋକାନ ବସିଥିଲା, ବେଶୀ ଦୋକାନ ବସିନଥିଲା। ଗୋଟେ ଛୋଟ ପାଛିଆ। ମୋ ଝିଅର ମୋବାଇଲ ଦେଖନ୍ତୁ, ବହୁତ ଦାମିକିଆ ମୋବାଇଲ, ଆଇଫୋନ ଠାରୁ ବି ବେଶୀ ଦାମିକିଆ। ହଁ, ରହୁଛି, ନମସ୍କାର।